ଆଜି ଆସନ୍ତୁ ଜାଣିବା ବେଲ ଗଛର ଉପକାରିତା ବିଷୟରେ। ବେଲ ପତ୍ରକୁ ପୁରାତନ ଯୁଗର ଔଷଧ ରୂପରେ ବ୍ୟବହାର କରାଯାଇଥାଏ। ବେଲ ଗଛରେ ସାକ୍ଷାତ ଶିବ ଓ ଶକ୍ତି ବାସ କରନ୍ତି। ବେଲ ପତ୍ରରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାସ କରିଥାନ୍ତି। ପ୍ରତିଦିନ ସ୍ନାନ ସାରି ବେଲ ମୂଳରେ ଜଳ ଅର୍ପଣ କଲେ ଶିବ ଶଙ୍କର ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଯାହା ଫଳରେ ସେହି ମନୁଷ୍ୟ ସମସ୍ତ ପ୍ରାଣୀଙ୍କୁ ବଶୀଭୂତ କରିଥାଏ, ଚାକିରି ବ୍ୟବସାୟରୁ ଲାଭ ପାଇଥାଏ। ବେଲପତ୍ର ହେଉଛି ଶିବ ଶଙ୍କର ଓ ସମସ୍ତ ଦେବୀଙ୍କର ପ୍ରିୟ ପତ୍ର। ଏହି ବେଲପତ୍ରରେ ଚନ୍ଦନ ଲଗାଇକି ଶିବଙ୍କ ଉପରେ ଚଢ଼ାଇଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ବେଲ କାଠିକୁ ଘୋରି ଚନ୍ଦନ କରି ଶିବ ଓ ଦେବୀଙ୍କୁ ଟିକା ଲଗାଇଲେ ସମସ୍ତ ପୁଣ୍ୟ ମିଳିଥାଏ। ସୋମବାର ଦିନ ବେଲଗଛ ମୂଳରେ ଧୂପ ଦୀପ କ୍ଷୀର ଦେଇ ଯଥାବିଧିରେ ପୂଜା କରି ପୂର୍ବ ଦିଗରୁ ଖଣ୍ଡିଏ ଚେର ଆଣି ପାଖରେ ରଖିଲେ ସମସ୍ତ କାର୍ଯ୍ୟରେ ବିଜୟୀ ହୋଇଥାଏ, ସମସ୍ତଙ୍କର ପ୍ରିୟ ହୋଇଥାଏ। ଯେଉଁ ପ୍ରାଣୀଙ୍କର ବିବାହ ହେଉନଥାଏ, ବାଧାବିଘ୍ନ ଆସୁଥାଏ, ତେବେ ବେଲ ଚେର ପାଖରେ ରଖିଲେ ବାଧାବିଘ୍ନ ଦୂର ହୋଇଥାଏ। ବେଲ ଗଛ ଯଦି ଘରର ପୂର୍ବ ଦିଗରେ ଥାଏ, ସମସ୍ତ ପ୍ରକାରର ବାସ୍ତୁ ଦୋଷ ଦୂର ହୋଇଥାଏ। ପ୍ରତିଦିନ ସକାଳୁ ଉଠି 4ରୁ 5ଟି ବେଲପତ୍ର ଖାଲି ପେଟରେ ଖାଇଲେ ପେଟ ସଫା ହୋଇଥାଏ, ଗ୍ୟାସ୍ ମଧ୍ୟ ଦୂର ହୋଇଥାଏ। ପ୍ରତିଦିନ ବେଲପତ୍ରର କାଢ଼ା ପିଇଲେ ଉଚ୍ଚ ରକ୍ତଚାପ ଭଲ ହୋଇଥାଏ। ବେଲପତ୍ରର ପ୍ରତିଦିନ ସେବନ କଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ପ୍ରତ୍ୟେକ ଦିନ ବେଲ ଗଛ ମୂଳରେ ଜଳ ଦେଲେ ପିତୃପୁରୁଷ ଶାନ୍ତି ହୋଇଥାନ୍ତି। ବାଡ଼ି ବଗିଚାରେ ବେଲ ଗଛ ଥିଲେ ପରିବେଶକୁ ଶୁଦ୍ଧତା କରିଥାଏ, ନକାରାତ୍ମକ ଶକ୍ତିକୁ ଦୂର କରିଥାଏ, ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ହୋଇଥାଏ, ପରିବାରରେ ହସ ଖୁସି ସବୁଦିନ ପାଇଁ ରହିଥାଏ। ପ୍ରତ୍ୟେକ ଦିନ ବେଲ ଗଛକୁ ପୂଜା କରିବା ଦ୍ୱାରା ବଂଶ ବୃଦ୍ଧି ହୋଇଥାଏ, ପାପର କ୍ଷୟ ହୋଇଥାଏ। ବେଲପତ୍ରର ରସ ପ୍ରତିଦିନ ପିଇଲେ ଶ୍ୱାସ ରୋଗ ଭଲ ହୋଇଥାଏ, ହୃଦରୋଗ ମଧ୍ୟ ଭଲ ହୋଇଥାଏ। ବେଲପତ୍ର ଶରୀରର ତାପକୁ କମ୍ କରିବାରେ ବହୁତ ଲାଭଦାୟକ ହୋଇଥାଏ, ଅର୍ଶ କଷ୍ଟକୁ ଦୂର କରିଥାଏ, ଚେହେରାରୁ ଦାଗ ମଧ୍ୟ ଦୂର କରେ। ବେଲପତ୍ର ରସକୁ ଲଗାଇଲେ ଦାଗ ଦୂର କରେ।